ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଦେଖନ୍ତୁ ମୋର ଝାଳ ମାନେ ଏତେ ଜୋର ବାହାରିଛି, ଦେଖିପାରୁଥିବେ। ମୁଁ ଟିକେ ରିଲ୍ସ କରୁଥିଲି। ଆପଣମାନଙ୍କ ପାଇଁ ହିଁ ଏତେ ପରିଶ୍ରମ ଯେ ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ପାଇ ଦିଅନ୍ତୁ, ସେଇଟା ପାଇଁ ହିଁ ମୁଁ ଆଜି ଏତିକି କଷ୍ଟ କରୁଛି। ନୂଆ ଯେହେତୁ ଏବେ ଖୋଲିଛି ଚ୍ୟାନେଲ୍, ସବୁକିଛି ତ ଟ୍ରାଏ କରୁଛି ଭଲ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି ଯେ ଆଜିର ପାର୍ଟ ଥିଲା, ମୁଁ ଆପଣମାନଙ୍କ ଆଗରେ କହିଥିଲି ମୋ ପୁଅର ସି ସେକ୍ସନ୍ ଡେଲିଭରିରେ ମାନେ କ'ଣ କ'ଣ ଅସୁବିଧା ହେଇଥିଲା ମୋର, କେମିତି କ'ଣ ହେଇଥିଲା, ନର୍ମାଲ୍ କାହିଁକି ହେଲାନି, ମୁଁ ଆପଣମାନଙ୍କୁ ସେଇ ଡିଟେଲ୍ସରେ ଜଣେଇବି, ଆପଣମାନେ ଜାଣିବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋର ନର୍ମାଲ୍ ଡେଲିଭରି ନା ସି ସେକ୍ସନ୍ ଡେଲିଭରି, ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ ଶୁଣିବା। ସାଙ୍ଗମାନେ, ମୋର ସି ସେକ୍ସନ୍ ଡେଲିଭରି ହିଁ ହେଇଥିଲା ଆଉ ମୋତେ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ପାଖରେ ମୋର ନିଜର ଲୋକ କେହି ଥିଲେନି। ମୁଁ ସେତେବେଳେ ତାମିଲନାଡ଼ୁରେ ହିଁ ରହୁଥିଲି। ସାଙ୍ଗମାନେ, ମୁଁ ଯେତେବେଳେ ଯାଇଥିଲି ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ, ସେତେବେଳେ ମୋ ପୁଅର ଓଜନ 1 କିଲୋ 700 ଥିଲା। ମୋତେ ମେଡ଼ିକାଲରେ ସେ ଦିଦି କହିଥିଲେ କି ତୁମେ ସପ୍ତାହ ଭିତରେ ଯଦି ପିଲାର ଓଜନ ନ ବଢ଼େଇବ, ତେବେ ତୁମକୁ ଆଡ଼ମିସନ୍ ହେବାକୁ ପଡ଼ିବ। ତାହା ତ ଶୁଣି ମୁଁ ବହୁତ କାନ୍ଦିଥିଲି। ମୋ ସ୍ୱାମୀ ବି ବହୁତ ମନ ଦୁଃଖ କରୁଥିଲେ ଆଉ ମୁଁ ବି ବହୁତ କଷ୍ଟ ପାଇଥିଲି। ଭାବିଲି କେହି ମୋ ପାଖରେ ନାହାନ୍ତି ଆଉ ମୋର ଏମିତି କେମିତି ଓଜନ କମିଲା, ସବୁ ଖାଇଲା, ସେସବୁ ସବୁବେଳେ ମୋତେ ଟେନସନ୍ ଲାଗିଲା। ତାପରେ ମୁଁ ନିଜକୁ ନିଜେ ଷ୍ଟ୍ରଗଲ୍ କରିବା ପାଇଁ ଶିଖିଗଲି। ମୁଁ ଏତେ ଦିନର ଏଇ ଜର୍ଣ୍ଣି ଭିତରେ ବହୁତ କଷ୍ଟ ପାଇଛି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋ ଜୀବନରେ ଏମିତି ଗୋଟେ ପରିସ୍ଥିତି ଆସିବ। ଏସବୁ କିଛି ହେଲା ପରେ ମୁଁ ବି ଟ୍ରାଏ କଲି ବହୁତ। ପିସ୍ତା ବାଦାମ ଏସବୁ ମୋତେ ଡକ୍ଟର କହିଥିଲେ ଖାଇବା ପାଇଁ। ଆଉ ସପ୍ତାହ ଭିତରେ କେମିତି ମୁଁ ଓଜନ ବଢ଼େଇବି, ସେଇ ଟାର୍ଗେଟ୍ ରଖି ମୁଁ ସବୁଦିନ, ପ୍ରତ୍ୟେକ ଦିନ ସକାଳ ରାତିର କ୍ଷୀର ବି ମୁଁ ପିଉଥିଲି। ଏସବୁ କଲା ପରେ ବି ଯେତେବେଳେ ମୋର ଡେଲିଭରି ଟାଇମ୍ ଆସିଗଲା, ଡକ୍ଟର ମୋତେ ଏପ୍ରିଲ 25 ଡେଟ୍ ଦେଇଥିଲେ, ମୋର ଏପ୍ରିଲ 18 ତାରିଖ ହେଲା। ଆଉ ମୁଁ ସେତେବେଳେ ବହୁତ ମାନେ କଷ୍ଟ ପାଇଲି। ମୋ ପାଖରେ ଜଣେ ଥିଲା ମୋର ଓଡ଼ିଆ ଲୋକଟେ, ମୋର ଗୋଟେ ଭାଉଜ। ସିଏ ମୋତେ ବହୁତ ସପୋର୍ଟ କରିଥିଲେ। ସେ ମୋ ସାଙ୍ଗରେ ମେଡ଼ିକାଲ ବି ଯାଇଥିଲେ। ଆଉ ମୋ ସ୍ୱାମୀ ସେତେବେଳେ ଡ୍ୟୁଟିରେ ଥିଲେ। ତାଙ୍କୁ କଲ୍ କରିବାରୁ ସେ ତାପରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଡକ୍ଟର ପାଖକୁ ଗଲୁ। ଗଲା ପରେ ଡକ୍ଟର ମୋତେ ବହୁତ କିଛି କହିଲେ। କହିଲେ, ତୁମେ ଏତେ ସମୟ କାହିଁକି ରହୁଥିଲ? ମାନେ ତୁମର ପେନ୍ ଆରମ୍ଭ ହେବା ମାତ୍ରେ ହିଁ ଆସିବାର ଥିଲା। କିନ୍ତୁ ମୁଁ କହିଲି, ନା, ମୁଁ ଜାଣିପାରିଲିନି, ଫାଷ୍ଟ ଡେଲିଭରି ତ, ମୁଁ ସେଇଥିପାଇଁ କିଛି କହୁନଥିଲି। ଏମିତି ପେଟ ମୋର ଜଷ୍ଟ ଏମିତି ଟିକେ ଟିକେ କାଟେ, ମୁଁ ଆଉ ତାକୁ ଧ୍ୟାନ ଦିଏନି। ତାପରେ ଡକ୍ଟର ମୋତେ ଏସବୁ କହିଲା ପରେ, ତାପରେ ବହୁତ ଚେଷ୍ଟା କଲେ ମୋର ନର୍ମାଲ୍ ଡେଲିଭରି ହେବା ପାଇଁ, କିନ୍ତୁ ସେଇଟା ହେଇପାରିଲାନି, ହେଇପାରିଲାନି। ଆଉ ସେତେବେଳେ ବହୁତ କିଛି ଟେନସନ୍ରେ ବି ଥିଲି ଯେ ଏସବୁ ହେବ କି ନ ହେବ ଭାବୁଥିଲି। ସେଇଠୁ ତାପରେ ମୋ ସ୍ୱାମୀ ବି ବହୁତ ଟେନସନ୍ରେ ଥିଲେ। ସେତେବେଳେ ମୋ ସ୍ୱାମୀ ହିଁ ଏକମାତ୍ର ଥିଲେ ଯିଏକି ମୋତେ ସପୋର୍ଟ କରୁଥିଲେ। ସାଙ୍ଗମାନେ, ଆଉ ମୁଁ ବହୁତ କିଛି ଷ୍ଟ୍ରଗଲ୍ କରିଛି ସେଇ ଭିତରେ ଆଉ ସବୁ କିଛି ମଧ୍ୟ ଶିଖିଯାଇଛି। ଦୁଃଖ ଭିତରେ ଏତେ ମାନେ ସୁଖ ଥାଏ, ସୁଖ ଭିତରେ ଏତେ ଦୁଃଖ ଥାଏ, ତାହା କ'ଣ ମୁଁ ବହୁତ ଭଲ ଭାବେ ଶିଖିଯାଇଛି। ସବୁବେଳେ ଭାବେ ଜୀବନଟା ବହୁତ ଖୁସିରେ କଟିବ, କିନ୍ତୁ ଏମିତି ମା ମାନେ ମୋ ଜୀବନରେ ପରିସ୍ଥିତି ଆସିଯିବ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତାପରେ ଯେତେବେଳେ ଡେଲିଭରି ଟାଇମ୍କୁ ମୋତେ ଡକ୍ଟର କହିଲେ କି ତୁମର ସିଜରିଂ ହେବ। ସିଜରିଂ ହେଲା ପରେ ମୁଁ ବହୁତ ଡରି ଯାଇଥିଲି, ଡରି ଯାଇଥିଲି। ତାପରେ ମୋ ସ୍ୱାମୀ ମୋତେ କହିଲେ, ନା, କିଛି ହେବନି, ଟେନସନ୍ ନିଅନା। ମୁଁ ସେସବୁ ଭାବିଲିନି। ତାପରେ ମୁଁ କହିଲି, ଯାହା ହେବାର ଥିବ ହେବ। ଆଉ ମୁଁ ବହୁତ ଡରି ଯାଇଥିଲି। ତାପରେ ଯେତେବେଳେ ଓଟିକି ମୋତେ ନେଲେ, ସେତେବେଳେ ସିଜରିଂ ସରିଲା। ସିଜରିଂ ସରିଗଲା ପରେ ମୋର ଗୋଟେ ପୁଅଟେ ହେଲା। ମୁଁ ଜାଣିବାକୁ ବହୁତ ଟ୍ରାଏ କଲି ମୋର ଝିଅ କି ପୁଅ ହେଇଛି। ତାପରେ ମୋତେ ଦେଖେଇଲେ ସେମାନେ, କହିଲେ ତୁମର ପୁଅଟେ ହେଇଛି। ମୁଁ ବି ବହୁତ ଖୁସି ହେଲି। ପ୍ରଥମେ ପୁଅ କି ଝିଅ ଉଭୟ ଆମ ପାଇଁ ସମାନ ନା। ଯେଉଁମାନେ ବି କହୁଛନ୍ତି ଝିଅମାନେ ଖରାପ, ଝିଅମାନେ ହିଁ ସବୁଠୁ ଭଲ। ପୁଅ ଝିଅ ଉଭୟ ଆମ ପାଇଁ ସମାନ। ମୋର ବି ଝିଅଟେ ହେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ତ ପ୍ରଥମେ ପୁଅଟେ ହିଁ ହେଲା, ସେ ବି ଚଳିବ, କାହିଁକିନା ପ୍ରଥମେ ନା, ସେଇଟା ତ ଆମେ ଜାଣିନଥାଉ ଭଗବାନ ଆମକୁ କ'ଣ ଦେଇଥାନ୍ତି। ତାପରେ ମୋର ହେଲା ପରେ ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ମୋତେ ପୁଅଟେ ଦେଇଛନ୍ତି। କିନ୍ତୁ ସାଙ୍ଗମାନେ, ତା ଭିତରେ ଏତେ କଷ୍ଟ ଯେ ସିଜରିଂରେ ଆପଣମାନେ ଜାଣିଥିବେ, ନିହାତି ଗୋଟେ ଲୋକ ଦରକାର। ହେଲେ ମୋ ପାଖରେ କେହି ନଥିଲେ। ବିଶ୍ୱାସ କରିହେବନି, ସେଇଟା ମୋ ପାଇଁ ଗୋଟେ ଏତେ କାନ୍ଦ ଟାଇମ୍ ଥିଲା ଯେ ମୋ ପରିବାର ଲୋକ ନଥିଲେ, କେବଳ ମୋ ସ୍ୱାମୀ ମୋ ପାଖରେ ଥିଲା। ତାପରେ ମୋ ସ୍ୱାମୀ ରାତିରେ ମୋ ପାଖରେ ରୁହନ୍ତି, ସକାଳୁ ଉଠିବେ, ଡ୍ୟୁଟି ବି ଯାଆନ୍ତି। ତା ସାଙ୍ଗକୁ ବହୁତ ପରିଶ୍ରମ କରନ୍ତି, ମୋତେ ଦେଖା କରିବା ପାଇଁ ଆସନ୍ତି। କିନ୍ତୁ ଭଗବାନ ଏମିତି କଥା ନାହିଁ ନା, ଯାହାର କେହି ନାହିଁ ଭଗବାନ ଅଛନ୍ତି। ଭଗବାନ ମୋତେ ବହୁତ ସାହାଯ୍ୟ କରିଛନ୍ତି ଅନ୍ୟମାନଙ୍କ ଦ୍ୱାରା। ସେ ତାମିଲ ଆଣ୍ଟି ମାନେ ଥିଲେ, ସେମାନେ କି ମୋତେ ଜୀବନଠୁ ବି ଅଧିକା କରନ୍ତି। କିଏ ମୋ ମୁଣ୍ଡ କୁଣ୍ଡେଇ ଦେଉଥିଲା ତ କିଏ ମୋ ପୁଅକୁ ଧରୁଥିଲା। କିଏ ମୋତେ ଖୁଆଇ ଦେଉଥିଲା, ବହୁତ କିଛି ମୋତେ କରିଛନ୍ତି। ମୁଁ ତାଙ୍କର ଋଣ କେବେ ଶୁଝିପାରିବିନି। ମୋ ଧନ ଯେତେବେଳେ ଚାଲିଗଲେ ମେଡ଼ିକାଲରୁ, କହିଲେ କି ମୁଁ ଯାଉଛି, କିଛି କାମ ନ କଲେ ତ ଏଠି ବସିଲେ କିଛି ହେବନି ନା, କାମକୁ ଚାଲିଗଲେ। ସେତେବେଳେ ମୋତେ ଆଣ୍ଟିମାନଙ୍କ ପାଖରେ ଛାଡ଼ି ଦେଇଯାଆନ୍ତି। ଆଣ୍ଟିମାନଙ୍କ ଭରସାରେ ଆଣ୍ଟିମାନେ ହିଁ ମୋର ସବୁକିଛି ଦାୟିତ୍ୱ ନିଅନ୍ତି। ତ ଜଣେ ଡିସଚାର୍ଜ ହେଇଗଲେ ଜଣେ ମୋ ବ୍ୟାଗ୍ ଟେକି ଦିଅନ୍ତି। ଯେତେବେଳେ ପୋଛିବା ପାଇଁ ଆସନ୍ତି ନର୍ସମାନେ ଘର, ସେତେବେଳେ ବି ଜଣେ ମୋର ହେଲ୍ପ କରନ୍ତି। କିଏ ମୋତେ ଉଠେଇ ଦିଅନ୍ତି, କିଏ ମୋତେ ବେଡ଼୍ ସଜାଡ଼ି ଦିଅନ୍ତି, ସବୁକିଛି ମୋତେ କରିଦିଅନ୍ତି। ବିଶ୍ୱାସ କରିବେନି, ଭଗବାନ ଜୀବନରେ ନିଜର ଲୋକ ବରଂ ଦୂରେ ଥାଆନ୍ତୁ, କିନ୍ତୁ ପର ଲୋକ ଯେଉଁମାନେ ଥାଆନ୍ତି, ଅତି ଆପଣାରେ ହେଇକି ନିଜର ଭାବେ ସବୁ କିଛି ତୁଲେଇଥାନ୍ତି। ସେ ମୋର ବହୁତ ବିଶ୍ୱସ୍ତ ଲୋକ। ମୁଁ ତାଙ୍କୁ ବହୁତ ବେଳେ ମିସ୍ କରୁଛି। ମୁଁ ବି ଓଡ଼ିଶାରେ ରହିକି ବି ସେମାନଙ୍କୁ ବହୁତ ମିସ୍ କରୁଛି। ବହୁତ ଭଲ। ମୋ ମୁଣ୍ଡ ମାନେ ମା' ପରି ମୋତେ କୁଣ୍ଡେଇ ଦିଅନ୍ତି, ସବୁ କିଛି ପଚାରନ୍ତି। ଯେତେବେଳେ ପଚାରନ୍ତି ତୁମ ନିଜର ଲୋକ କେହି ନାହାନ୍ତି, ସେତେବେଳେ ମୋର ବହୁତ କଷ୍ଟ ହୁଏ। ତଥାପି ମୁଁ ସେ ସବୁକୁ କିଛି ଭୁଲିଯାଏ, କାହିଁକିନା ଯାହାର ନିଜର କେହି ନାହିଁ, ଭଗବାନ ତାର ଅଛନ୍ତି। ଆଉ ଭଗବାନ ମୋତେ ଯେଉଁ ବାଟେ ହେଲେ ସାହାଯ୍ୟ କଲେ। ସିଜରିଂ ତ ବହୁତ କଷ୍ଟ, ଆପଣମାନେ ଜାଣିଥିବେ ନିହାତି। ଜଣଙ୍କ ପାଇଁ ମାସେ ହିଁ ଜଣଙ୍କର କେୟାର ନେବା ପାଇଁ, ଆଉ ମୋର ତ ମୋ ପାଖରେ କେହି ଥିଲେନି, କିନ୍ତୁ ମୋ ସ୍ୱାମୀ ମୋର ଯେତିକି କେୟାର ନେଇଛନ୍ତି ମୋ ପାଇଁ, ବହୁତ କିଛି। ମୋତେ ଯେତେବେଳେ ମୋ ସ୍ୱାମୀ କହନ୍ତି ନିଜେ ଯେ ଏବେ କେହି ତ ନାହାନ୍ତି ପାଖରେ, ମନ ଦୁଃଖ କଲେ କ'ଣ ହେବ? ମୁଁ ସେଇଟା ଭାବେ, ମୁଁ କେହି ନଥିଲେ ମୋ ପାଖରେ ତୁମେ ତ ଅଛ ନା, ମୋର ଆଉ କିଛି ଦରକାର ନାହିଁ। ସେଇ ସବୁ କିଛି ସାଙ୍ଗମାନେ, ଏଇଭଳି ମୋର ଷ୍ଟ୍ରଗଲ୍ ଥିଲା। ଷ୍ଟ୍ରଗଲ୍ଟା ବହୁତ ମାନେ କ୍ରିଟିକାଲ୍ ଥିଲା। ଏମିତି ହିଁ ମୁଁ ନିଜକୁ ନିଜେ ସମାଧାନ କରିଛି। ଆଜି ଏତେ ବାଟ ଆସିପାରିଛି କେବଳ ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓଟି ଯଦି ଭଲ ଲାଗେ, like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି।